ନମସ୍କାର, ମୁଁ ମୁଁ ମୋ ନାମ ଶାଶ୍ୱତ ଆଚାର୍ଯ୍ୟ। ମୁଁ ଗଣପତି ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ର ଅଟେ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ଭାଇ ଓ ଭଉଣୀମାନେ, ମୋତେ ଆଜି ଏଠାରେ ମଧୁବାବୁଙ୍କ ସ୍ୱପ୍ନର ଓଡ଼ିଶା ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। କଟକ ଜିଲ୍ଲାର ସତ୍ୟଭାମାପୁର ଏକ ପଲ୍ଲୀ ଅଞ୍ଚଳ। ସେହି ଗାଁରେ 1848 ମସିହା ଏପ୍ରିଲ 14 ତାରିଖରେ ଜନ୍ମ ହେଲେ ମଧୁବାବୁ। ତାଙ୍କର ପିଲାବେଳର ନାମ ଥିଲା ଗୋବିନ୍ଦ ବଲ୍ଲଭ। ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ, ମାତାଙ୍କ ନାମ ପାର୍ବତୀ ଦେବୀ। ସେ ଛୋଟବେଳୁ ଚଞ୍ଚଳ ମନରେ ଯେଉଁ ସବୁ କାମ କରିଥିଲେ, ଓଡ଼ିଶା ତାହା ହିଁ ଓଡ଼ିଶା ଗଠନର ମୂଳ ଭିତ୍ତିଭୂମି ତିଆରିର ନମୁନା ସୂଚିତ କରୁଥିଲା। ତାଙ୍କର ପୁରା ନାମ ମଧୁସୂଦନ ଦାସ। ମଧୁବାବୁଙ୍କୁ ଉତ୍କଳ ଗୌରବର ଉପାଧି ଦିଆଯାଇଥିଲା। ମଧୁବାବୁ କହିଲେ ଲୋକେ ବୁଝନ୍ତି, ପ୍ରଥମତଃ ସେ ଜଣେ ବିଚକ୍ଷଣ ଓକିଲ, ଦ୍ୱିତୀୟତଃ ସେ ଓଡ଼ିଶା ପ୍ରଦେଶର ଗଠନର ମୂଳ ଜଣେ ମୁଖ୍ୟ ମହାନାୟକ। ଓଡ଼ିଶା ଶିଳ୍ପ କ୍ଷେତ୍ରର ପ୍ରତି ତାଙ୍କର ଅବଦାନ ପରିସୀମା ସମ୍ପର୍କରେ ହୁଏତ ମୁଁ ଅଳ୍ପ ବହୁତ ଜାଣିଥିବି।